जय श्री राधे कृष्णा। नमस्कार, वेरी वेरी स्वीट मॉर्निंग। ट्वेंटी टू जनवरी फ्राइडे, चंद्रमा अच्छा मेष राशि, द्विजा मेष, आज शुक्र बहुत पावरफुल डे। 22 जी फोर नंबर राहु, राहु एवं अच्छा पावरफुल होकर शुक्र गृह से, चंद्रमा शुक्र नक्षत्र में, शुक्रवार अच्छी आज आप शुक्र रिमेडी करनी, किसी लाभ मिलेगा आपन को। बासना जिनस किणतु, फूल हो कि परफ्यूम हो कि एनी बासना जिनस जो थोर बहुत स्मेल आसुथिबो, खाद्यर हो कि पत्र हो एनीथिंग, आपण आज भगवान को अर्पण करंतु, बासना फूल बासना जल रे स्नान करंतु, निजे भी करंतु, भगवान को करंतु, ता सहित खाद्य आज बासना युक्त खांतु, डालचीनी खांतु, तेजपत्र मध्य पकांतु, विभिन्न बासनार आपण गुजराती इसबो बासना जिनस अधिक व्यवहार करंतु। ता सहित आपण आज श्री सूक्तम पाठ करंतु, श्री यंत्र पूजा करंतु, शुक्र ग्रह को आपण पूजा करंतु, शुक्रंकर बीज मंत्र ओम श्री सुं शुक्राय नमः, ए मंत्र को आपण 108 थर जप करंतु, शुक्रंकर स्तोत्र पाठ करंतु, आपण को शुभ फल आपण को प्राप्ति हबो। एबे मध्य शुक्र भी अछंती, निजे शुक्रंक नक्षत्र रे पूर्व आषाढ़ धनु रे अछंती, शुक्र रिलेटेड जहाँ भी कार्य करिवे आपण को पाई भल रहिबो, वस्त्र किणा किणी करि परंती आपण को बहुत भल रहिबो। आजिर सूर्य उदय समय 6:24, सूर्यास्त 5:32, चंद्र उदय आज हूँ 12:22। आज शुभ समय हूँ 6:27 रु 7:11, 7:55 रु 9:13, 12:20 रु 2:32, 4:00 5:28, इवनिंग आवर 7:12 रु 8:43। यही समय आपण किसी भी काम करंतु, बहुत शुभ फल प्राप्ति हे। आज राहु काल हूँ दिन 10:35 रु 11:58, 12:13 रु 10:35, यही समय किसी शुभ कार्य करंतु नहीं। आज जो मानकर जन्मदिन, ईश्वर आपण को कल्याण करंतु, आपण सर्वदा महादेव को पूजा करंतु, जदि स्टूडेंट अच्छा माँ सरस्वती को पूजा करंतु, ओम ऐं सरस्वती नम रेगुलर जप करंतु, चंदन अधिक व्यवहार करंतु, आपण को पॉजिटिव एनर्जी मिल। जो मानकर थर्ड हाउस रे बहुत प्लानेट अच्छा, से मानकर पिला जिते जन्म होते से मानकर जदि रिचुआल जो सब षठी पूजा एकोशिया कि जहाँ दान करवा पूजा करवा जमी प्रॉपर्ली हवा कथा जदि है से मानक लाइफ रे बहुत प्रॉब्लम आसी थाए। आउ जदि भी थर्ड हाउस रे बहुत प्लानेट था भी से माने किसी जन्म बेल जहाँ को जोटा दबा कथा से जिनस भी देना किसी ऋणी अच्छा से अच्छे जदि न करे से लाइफ रे किसी प्रॉब्लम हे। जो मानकर एट हाउस रे बहुत प्लानेट अच्छा गोटे भी था थर्ड रे भी गोटे था एट हाउस रे जो मानकर प्लानेट अच्छा से मानकर प्रीवियस लाइफ रे बा जो जन्म नहीं थिले प्रीवियस लाइफ थिला तंकर से थिले से मानकर रिचुअल कार्य डेथ बेलर करा जाए ना भल रे से मानको जदि से मानकर बहुत लाइफ रे भी प्रॉब्लम हो थाए से थी कि जो मानकर एट हाउस रे बहुत प्लानेट अच्छा जिते बड़े कौन सी शबदाह होते बड़े से माने किसी काठ पाई पैसा काठ हो ना बुंदी लड़ू हो कि किसी खाइबा जिनस खई उकुड़ा कौड़ी एनिथिंग ना पैसा गरीब लोक मान दिंतु शबदाह आपण को किसी शुभ फल प्राप्ति हे। नचे आपण मानकर लाइफ रे बहुत रिलेशन को लेकिन कष्ट आपण को किसी काम बाधा आसब बहुत ऋणी होकर आप जन्म होती यूर जानवे ऋण को सुझापाई कि आपण को केत पैसा बहुत लस होता है कितु आप जानवे केमती आर हूँ बेले बेले कौन हुए केत लोक आसिकी आपण को किसी मागे क्या दबा को बाध्य हे कि पैसा कौ बाटे चली जाए। जो मानकर एट हाउस सिक्स हाउस रे बृहस्पति अच्छा
ଆପଣ ଜାଣିବେ ଯେ ଆପଣ ଯେତେବେଳେ ଜନ୍ମ କେଉଁ ଜନ୍ମରେ ଜନ୍ମ ହୋଇଛନ୍ତି କିମ୍ବା ଆପଣ ସିକ୍ସ କିମ୍ବା ଏଇଟ୍ ହାଉସ୍ରେ ଯଦି ବି ଅଛନ୍ତି ବୃହସ୍ପତି ଥାନ୍ତି, ଆପଣ ଯେତେବେଳେ ରିଚୁଆଲ୍ କାର୍ଯ୍ୟ ବେଳରେ ଆପଣଙ୍କ ବ୍ରାହ୍ମଣମାନଙ୍କୁ ଖାଇବା ଯେଉଁ ଦାନ କରିବାର ଥିଲା ତାକୁ ଦେଇନାହାନ୍ତି, ସେଥିପାଇଁ କି ଆପଣ ବ୍ରାହ୍ମଣ ଋଣୀ ହୋଇଛନ୍ତି। ଆପଣଙ୍କର ସିକ୍ସ ହାଉସ୍ରେ ଗୁରୁ ରହିବେ। ଯଦି ଥାର୍ଡ଼ ହାଉସ୍ରେ ଗୁରୁ ଅଛନ୍ତି ତାହେଲେ ଆପଣଙ୍କର ଜନ୍ମ ସମୟରେ ମଧ୍ୟ କିମ୍ବା ଏଇଟ୍ ହାଉସ୍ରେ ଯଦି ଗୁରୁ ଅଛନ୍ତି ଆପଣଙ୍କର ମୃତ୍ୟୁ ସମୟରେ ବ୍ରାହ୍ମଣମାନଙ୍କୁ ଠିକ୍ ଯେମିତି ଦାନ କରିବା ତାଙ୍କୁ କିଛି ଦେବା କଥା ଅଛି ସେହିସବୁ ବ୍ରାହ୍ମଣମାନଙ୍କୁ ଭୋଜନ ଏସବୁ ଦିଆ ହୋଇନାହିଁ, ସେଥିପାଇଁ କି ଆପଣଙ୍କର ଏଇଟ୍ ହାଉସ୍ରେ ବୃହସ୍ପତି ରହିଛନ୍ତି। ଆପଣ ଏଇ ଲାଇଫ୍ରେ ବୃହସ୍ପତି ରିଲେଟେଡ଼୍ ଆପଣଙ୍କୁ କିଛି କଷ୍ଟ ମିଳିବ। ଆପଣ ସବୁବେଳେ ଯେବେ ବି କେବେ ବ୍ରାହ୍ମଣ ଲୋକ ଖାଇବାକୁ ମାଗିବେ ଆପଣ ସେମାନଙ୍କୁ ଖାଇବାକୁ ଦେବା ଉଚିତ। ଯଦି ଅଧିକ ପ୍ଲାନେଟ୍ ଅଛନ୍ତି, ଯେଉଁ ପ୍ଲାନେଟ୍ ଅଛନ୍ତି ସେଇ ଗ୍ରହ ରିଲେଟେଡ଼୍ ଯେଉଁ ମଣିଷ ଅଛନ୍ତି, ଧର ଚନ୍ଦ୍ର ଅଛନ୍ତି ଏଇଟ୍ ହାଉସ୍ରେ, ମାଆଙ୍କ ସହିତ ଭଲ ରିଲେସନ୍ ରହିବନି। ଆପଣ ବୃହସ୍ପତି ଥିଲେ କିଛି ଗୁରୁଙ୍କ ସହିତ ରହିବନି, ମାଆଙ୍କ ସହିତ ସିକ୍ସ କିମ୍ବା ଏଇଟ୍ ହାଉସ୍ରେ ଚନ୍ଦ୍ରମା ଥିଲେ ଆପଣଙ୍କର ମାଆଙ୍କ ସହିତ ଭଲ ରହିବନି, ସେଥିପାଇଁ କି ମାଆଙ୍କର ଋଣ ହିଁ ଅଛନ୍ତି। ଆପଣ ମାଆଙ୍କର ସେବା କରିବେ, ମାଆ ଯେତେ ବି ଯେମିତି ବି ବିହେଭ୍ ଦେଖାନ୍ତୁ, ମାଆ କୁ ଆପଣଙ୍କୁ ମିଳୁଛି କିନ୍ତୁ ଇଣ୍ଟେନ୍ସନାଲି ଦେଖାଉନଥିବେ ଆପଣଙ୍କୁ ସେମିତି ସବୁ ମିଳିବ। ଏଣୁ ମାଆଙ୍କର ଋଣମୁକ୍ତ ହେବା ପାଇଁକି ମାଆଙ୍କୁ ବହୁତ ସେବା କରିବେ, ମାଆଙ୍କର ହେଲ୍ଥର କେୟାର୍ ନେବେ, ଏସବୁ କଲେ ଆପଣ ଋଣମୁକ୍ତ ହେବେ। ମନେ ରଖନ୍ତୁ ଫ୍ୟାମିଲି ଆମର 12 ଘର ଫ୍ୟାମିଲିରୁ ମିଳିଯାଏ। ପରିବାରରେ ଯଦି ଆପଣ ଯାହାକୁ ଯେଉଁ ଡ୍ୟୁଟି ଅଛି ସେବା କରିବା, ହେଲ୍ପ କରିବା, ଭଲ ବିହେଭ୍ ଦେଖାଇବା, ଏଇ ଯଦି କାର୍ଯ୍ୟ କରିବେ ଆପଣଙ୍କର 12 ଘର ଆକ୍ଟିଭ ହୋଇଯିବ। ଯେଉଁ ଘର ସ୍ପେଶାଲି ଖରାପ ଅଛି ସେଇ ଘରର ରିଲେଟେଡ଼୍ ଲୋକଙ୍କ ସହିତ ଯଦି ଭଲ ବିହେଭ୍ କରିବେ ଆପଣଙ୍କର ରିମେଡ଼ି ଇଜିଲି ହୋଇଯିବ, ଆଉ ଆପଣଙ୍କ ପାଇଁକି ବହୁତ ଭଲ ହେବ। ସେଇ ଗ୍ରହ ଘର ରିଲେଟେଡ଼୍ ଯେଉଁ ସବୁ ପ୍ରୋବ୍ଲେମ୍ ଆସୁଛି ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ବିଦ୍ୟା ଘରର ଅଧିପତି ହେଉଛନ୍ତି 5th ହାଉସ୍, ଆଉ ସେ ଘରର ମଧ୍ୟ ହେଉଛନ୍ତି ବୃହସ୍ପତି ବି। ଧର ପାଠରେ ଆପଣଙ୍କର ଭଲ ହେଉନି, ପାଠରେ ମନ ଲାଗୁନି, ପାଠ ପଢ଼ିବାକୁ ଇଚ୍ଛା ହେଉନି, ଏଇ ଘର କେବଳ ଛୋଟ ଛୋଟ ପିଲାମାନଙ୍କୁ ହେଉ, ସନ୍ତାନ ବିଦ୍ୟାର୍ଥୀଙ୍କର ସନ୍ତାନ କେଉଁଠି ଆସିବ ଯେ, ସେଥିପାଇଁ କି ଆପଣ ଛୋଟ ଛୋଟ ପିଲାକୁ ଯଦି କଜିନ୍ ସବୁ ଅଛନ୍ତି, ଯଦି ବି କେହି ଛୋଟ ଆପଣଙ୍କର ଭାଇଙ୍କର ପିଲା ଅଛନ୍ତି କିମ୍ବା କୌଣସି କଜିନ୍ର ବ୍ରଦରଙ୍କର ଭଉଣୀଙ୍କର ପିଲା ଅଛନ୍ତି, ଭଣଜା ଭାଣିଜୀ ଅଛନ୍ତି, ଆପଣ ସେମାନଙ୍କୁ ସ୍ନେହ ଦିଅନ୍ତୁ, ସେମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ସେମାନଙ୍କର କାର୍ଯ୍ୟ କରନ୍ତୁ। ଆମର ପ୍ରତି ରିଲେସନ୍ ଯେତେ ପ୍ରକାର ଆମ ଘରେ ଆମ ସବୁ ରିଲେସନ୍ର ଏକ ସିଗ୍ନିଫିକାନ୍ସ ଅଛି। ସବୁ ମାମୁଁ ଯେମିତି ମାମୁଙ୍କର ହେଉଛି ସିକ୍ସ ହାଉସ୍ ଯାହାର ଖରାପ ଥିବ ମାମୁଙ୍କ ସହିତ ଭଲ ରହିବନି, ଆପଣ ମାମୁଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ଆପଣ ସେମିତି କୌଣସି ଯେଉଁ ଘର ଖରାପ ଅଛି ଆପଣ ରିଲେସନ୍ର କଦର କରିକି ରିଲେସନ୍କୁ ରେସ୍ପେକ୍ଟ ଦେଇକି ଋଣମୁକ୍ତ ହୁଅନ୍ତୁ, ଆଉ ସେ ଘରକୁ ଷ୍ଟ୍ରଙ୍ଗ କରିନିଅନ୍ତୁ, ଆପଣଙ୍କୁ ଆପେ ଆପେ ରିମେଡ଼ି ମିଳିଯିବ। ମେଷ ରାଶି ଲକ୍ଷ୍ମୀ ପ୍ରାପ୍ତି ହେବେ, ଲକ୍ଷ୍ମୀଙ୍କ କୃପା ମିଳିବ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ସୁରୁଖୁରୁରେ ହୋଇଯିବ, କୌଣସି କାମକୁ ଆଜି ବହୁତ ଭଲ ଭାବରେ ଆପଣ ପ୍ରାପ୍ତି ହେବ ବା ଆଚିଭ୍ କରିବେ, କାମକୁ ସୁନ୍ଦର ୱେରେ କରିନେବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, କିଛି ବାସ୍ନା ଜଳରେ ସ୍ନାନ କରନ୍ତୁ। ବୃଷ ରାଶି ଡିଷ୍ଟର୍ବ ତ ରହିବେ, ଯାତ୍ରା ବି କରିବେ, ଆପଣଙ୍କର ଖର୍ଚ୍ଚ ବି ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ବହୁତ ଟ୍ରାଏ କରିବେ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନେସେସରୀ କଥାରେ ପଶନ୍ତୁ ନାହିଁ, କୌଣସି ମିସ୍ପ୍ଲେସ୍ ହୋଇଯାଇପାରେ, ଆପଣ ଆଜି ବହୁତ ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ପାଦର କେୟାର ନିଅନ୍ତୁ ବହୁତ, ପାଦକୁ ଗରମ ପାଣିରେ ଧୁଅନ୍ତୁ, ତେଲ ବି ଲଗାନ୍ତୁ। ମିଥୁନ ରାଶି କୌଣସି କାମକୁ ନୂଆ ରୂପରେ କରିବେ, ଅନଲାଇନ୍ରେ ଆଜି ଅଧିକ ରହିବେ, କାମ କିଛି ବିଗିଡ଼ିଥିବା କାମ ସଜାଡ଼ି ହୋଇଯିବ, ଆପଣଙ୍କର ଫ୍ରେଣ୍ଡ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଭଲ ଦିନ ଅଛି। ଆପଣ ପରଫ୍ୟୁମ୍ରେ ନିଜେ ବ୍ୟବହାର କରନ୍ତୁ ପରଫ୍ୟୁମ୍। କର୍କଟ ରାଶି କ୍ୟାରିୟର୍କୁ ନେଇକି ଟିକେ ଟେନସନ୍ ରହିବେ, ବହୁତ କାମ କରିବେ, ଆପଣଙ୍କ କ୍ୟାରିୟର୍ ରିଲେଟେଡ଼୍ ନୂଆ ଏକ କିଛି ନ୍ୟୁଜ୍ ମିଳିବ, ଷ୍ଟେପ୍ କିଛି ନେବେ, କାମ କରିବେ, ପୁରୁଣା କାମ ନୂଆ କାମ ସବୁ କାମକୁ ଆଜି କରିବାକୁ ବାଧ୍ୟ ହେବେ।
ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି ଆପଣଙ୍କର ଭାଗ୍ୟ ଚେଞ୍ଜ ହେବା ପାଇଁ କି ଷ୍ଟେପ୍ ନେବେ, ଦୂର ଯାତ୍ରା କରିପାରନ୍ତି, କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ମଥାରେ ଆଜି ଚନ୍ଦନ ଗୋଲାପ ଜଳରେ ଗୋଳେଇକି ଲଗାନ୍ତୁ। କନ୍ୟା ରାଶି କିଛି ଡିଷ୍ଟର୍ବ ହେବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି। କନ୍ୟା ରାଶି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନେସେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଯଦି ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ କି ଆଜି ଚାହିଁବେ। ଅର୍ଥ ତ ପ୍ରାପ୍ତି ହେବ, ହେଲେ କିଛି ଅନର୍ଥକୁ ମ୍ୟାଟର୍କୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ, ଲିଗାଲ୍ ଡିସ୍ପ୍ୟୁଟ୍ ଥିଲେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଭାଙ୍ଗିଯିବାର ପସିବିଲିଟି ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ତୁଳା ରାଶି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି କିଛି ହେଇଯିବ, କୌଣସି ପେପର୍ କାମ କରିପାରନ୍ତି, ଆପଣଙ୍କ ପାଇଁ କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ହେଲ୍ଥର ଇସ୍ୟୁ ଆସିପାରେ, ଥଣ୍ଡା ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ବିରକ୍ତ କରୁଛନ୍ତି ଆପଣ ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଅନେସେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ଆଜି ଶତ୍ରୁ ସାମ୍ନାକୁ ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି ଓ ବିୟୁଟିଫୁଲ୍ ଡେ ଅଛି, ଆଜି ପୁରା ମସ୍ତି କରିବେ, ଆଜି ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ଆଜି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ଆଜି ଯେମିତି ଭାବିବେ ଆଜି ବହୁତ ଫ୍ରି, ମୋ ଉପରେ କେହି ପ୍ରେସର୍ କରିବାକୁ ନାହାନ୍ତି, ଆପଣଙ୍କ ନିଜ ଅନୁସାରେ ଟାଇମ୍ ସ୍ପେଣ୍ଡ କରିବେ, ଏଣ୍ଟରଟେନମେଣ୍ଟରୁ କିଛି ଲାଭ ମିଳିବ। ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି ଆପଣଙ୍କ ପାଇଁ ବହୁତ ରେସ୍ପନ୍ସିବିଲିଟି ଅଛି, ବହୁତ ପ୍ଲାନିଂ ଅଛି, କାମକୁ ଠିକ୍ ଭାବରେ କରିବା ପାଇଁ କି ଟ୍ରାଏ କରିବେ। କିଛି କିଣାକିଣି ଇନଭେଷ୍ଟମେଣ୍ଟ ପାଇଁ କି ଆଜି ମଧ୍ୟ କିଛି ଷ୍ଟେପ୍ ନେଇପାରନ୍ତି, ଆପଣ ଏଇ ଦିଗରେ ଇନଭେଷ୍ଟମେଣ୍ଟ କରିବା ଚାହିଁବେ, କିଛି ସାମାନ କିଣାକିଣି କରିପାରନ୍ତି, ବିଜି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି, ଫାଇନାନ୍ସିଆଲ କିଛି ଗେନ୍ ହେବ, ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଏକ ଫ୍ରେଣ୍ଡ କିମ୍ବା କୌଣସି ନିଜ ଲୋକ ପାଖ ପଡ଼ୋଶୀ ୟାଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ କିଣିବାର ଯଦି ଅଛି ଏ ତ ଭଲ ରହିବ, ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଦୁଇ କାନରେ ଟିକେ ଚନ୍ଦନ ଲଗାଇ ପାରନ୍ତି। ମୀନରାଶି ଆପଣ ଡିଷ୍ଟର୍ବ ରହିବେ, କାହା ସହିତ କଳି ଝଗଡ଼ା ହେଇପାରେ, ଆପଣ ଫାଇନାନ୍ସିଆଲ କିଛି ଚେଞ୍ଜ କରିବା ପାଇଁ କି ଚାହିଁବେ, ମନରେ କିଛି ଭୟ ଆସିବ, କିଛି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବା ପାଇଁ କି ଆପଣ ଟ୍ରାଏ କରିବେ, ଠିକ୍ ରାଇଟ୍ ଷ୍ଟେପ୍ ନିଅନ୍ତୁ, ତ କୌଣସି ରଙ୍ଗ କାମକୁ ଆପଣଙ୍କୁ ପ୍ରୁଫ୍ କରିବାକୁ ଚାହାନ୍ତୁ ନାହିଁ, ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ, ଆପଣଙ୍କୁ ହିଁ ରିଟର୍ନ ହେଇକି କିଛି ଆସିବ, ରେସ୍ପଣ୍ଡ ଆସିବ, ଅନେଷ୍ଟି ରୁହନ୍ତୁ। ଆପଣ ଆଜି ଶ୍ରୀ ସୂକ୍ତମ୍ ଶୁଣନ୍ତୁ। ଯଦି ଆପଣଙ୍କର ବାରମ୍ବାର ବିଜନେସ୍ରେ କିଛି ଲସ୍ ହେଉଛି କିମ୍ବା କିଛି ଡିଲ୍ କରିବାକୁ ଚାହୁଁଛନ୍ତି, ଆପଣ 11 ମୁଖୀ 14 ମୁଖୀ ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା ଆପଣ ସୋମବାର ଦିନ, ସ୍ପେଶାଲି ରୁଦ୍ରାକ୍ଷ ସୋମବାରରେ ପୂଜା କରାଯାଏ, ସୋମବାର ଦିନ ଆପଣ ମହାଦେବଙ୍କ ପାଖରେ ପୂଜା କରିବେ, ଏଇ ରୁଦ୍ରାକ୍ଷରେ 108 କିମ୍ବା 1000 ଯଦି ଜପିଦେଲେ ନମଶିବା ଜପିଦେଲେ ମହାମୃତ୍ୟୁଞ୍ଜୟ ମଝିରେ ମଝିରେ ଜପିବେ, ଯଦି 1000 ଜପି ପାରୁନାହାନ୍ତି ଯେତେବେଳେ ବେକରେ ପକାଇଛନ୍ତି ଟାଇମ୍ ମିଳୁଛି ତାକୁ ମଧ୍ୟ ଧରିକି ନମଶିବା ଜପିବେ, ବେକରେ ପକାନ୍ତୁ ନମଶିବା ତାକୁ ଧରିକି ଜପନ୍ତୁ, ବହୁତ ଆପଣଙ୍କୁ ପ୍ରଫିଟ୍ ମିଳିବ, ବହୁତ ଲାଭ ମିଳିବ, ଏନର୍ଜି ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।